ଦେଖ ଦେଖ ତା ଭିଡ଼ିଓ ଦେଖ, ତାକୁ ସପୋର୍ଟ କରିବ। ତାର ମିଲିୟନ ଉପରେ ଭ୍ୟୁଜ ଆସୁଛି, କମେଣ୍ଟ ଲାଇକ୍ ପୁରା ଜୋରଜାର। କିଛି ନ କହିକି ପୁରା ଚୁପ୍, ମୋବାଇଲ ଧରିକି ଟିକେ ଚାଲିକି ଯାଉଛି, ସେତିକିରେ ଭାଇ ଭ୍ୟୁଜ କେତେ ଦେଖିବ, ମାନେ ମିଲିୟନ ଉପରେ ଲାଇକ୍। ଡେଲି ଡେଲି ମେହନତ କରୁଛି, ଭିଡ଼ିଓ ସୁଟ୍ କରୁଛି, ଏଡିଟ୍ କରୁଛି, କିଛିଟା ମୁଁ ଶିଖୁଛି ଆଉ ସୋସିଆଲ ମିଡ଼ିଆରେ କହୁଛି। କିଛି ନାହିଁ ଭାଇ, ମୋର କହିବା କଥା, ମୋର ଭ୍ୟାଲୁ କିଛି ନାହିଁ। ନହେଲେ ଯଦି ମୋ ଭ୍ୟାଲୁ କିଛି ଥାନ୍ତା, କିଏ କିଏ ତ ମତେ ସପୋର୍ଟ କରିଥାନ୍ତା ନା। ନା, ସେମାନେ କିଛି କହିବେନି, କାହିଁକି ସେମାନେ ଝିଅ, ସେମାନଙ୍କୁ ସମସ୍ତେ ସପୋର୍ଟ କରିବେ, କିନ୍ତୁ ଗୋଟେ ପୁଅ ପିଲାକୁ କେହି ସପୋର୍ଟ କରିବେନି। ଚୁପଚାପ ତମେ ଦେଖ, ଭଲସେ ଭିଡ଼ିଓ ଦେଖ, ଆଗରୁ ଦେଖ, ପୁରା ଚୁପ୍, କିଛି ନାହିଁ। ମୋବାଇଲ ବାସ୍ ଟିକେ ଟେକି ଦେଇକି ଧରିଛି, ବାସ୍ ଟିକେ ଚାଲିକି ଯାଉଛି। ତାର ଭ୍ୟୁଜ କେତେ ଦେଖିବ ଆଉ କଣ ଦେଖିବ, ପୁରା ଅଲଗା ପ୍ରକାର। 91 ନା କେତେଟା ଭିଡ଼ିଓ ସେ ଝିଅ ଅପଲୋଡ କରିଛି, ଆଉ ତାର ଫଲୋଅର୍ସ ତ ଛାଡ ବହୁତ, କିନ୍ତୁ କେହି ସପୋର୍ଟ କରୁନାହାନ୍ତି। ଫିର ବି ମୁଁ ହାର ମାନୁନି। ତାମାନେ ଏଇଆ ନାହିଁ କି ମୁଁ ଲୋକମାନଙ୍କର ଫଲୋଅର୍ସ ଲାଇକ୍ ଦେଖିକି ମୁଁ କମିଯିବି, ସେମିତି ନୁହଁ। ସେମାନେ ତାଙ୍କ ବାଟରେ ଯାଉଛନ୍ତି, ମୁଁ ମୋ ବାଟରେ ଯିବି। ଆଜି ନହେଲେ କାଲି ନିହାତି ଗ୍ରୋଥ ହେବି।